ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଅନୁରୋଧ ରକ୍ଷା କରି ଆପଣମାନେ ଆଜି ଉପସ୍ଥିତ ଅଛନ୍ତି। ଗତକାଲି ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା। ମମିତା ମେହେର କେସ୍ରେ ଯାହା ସବୁ ଘଟିଯାଉଛି ତାର ପ୍ରତିବାଦ ପାଇଁ ଡାକରା ଦିଆଯାଇଥିଲା ଏବଂ ସେଇଥିପାଇଁ ନିୟମ ଅନୁସାରେ ଆଇନ ଅନୁସାରେ କର୍ତ୍ତୃପକ୍ଷଙ୍କର ଯାହା ପରମିସନ ଦରକାର ସେ ପରମିସନ ମଧ୍ୟ ନିଆଯାଇଥିଲା। ତା ଆଗରୁ ସାଧାରଣ ସଭା ହୋଇଥିଲା। ଶୁଣିଥିବେ ଆପଣମାନେ ବାରମ୍ବାର ମୁଁ କହିଥିଲି ଶୃଙ୍ଖଳ ଦେଇକରି ଆନ୍ଦୋଳନ ହେବ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ହେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଅଶାନ୍ତ ବାତାବରଣ ଆମ ତରଫରୁ ସୃଷ୍ଟି ହେବ ନାହିଁ, ଆଇନକୁ ଆମେ ହାତକୁ ନେବୁ ନାହିଁ, ଏସବୁ ବିଷୟ ଘୋଷଣା କରାଯାଇଥିଲା। ସେଇ ଅନୁସାରେ ସଭା କାର୍ଯ୍ୟ ଚାଲିଥିଲା ସମୟରେ ହିଁ ସଭା କାର୍ଯ୍ୟ ନ ସରିବା ପୂର୍ବରୁ ମୋ ପାଖରେ ଯାହା ଖବର ଅଛି ପୋଲିସ ଛାତ୍ରମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା ଏବଂ ସେ ଆକ୍ରମଣ ସଭା ସରିଗଲା ପରେ ବି ଆହୁରି ବର୍ବରତାର ସହିତ ପୋଲିସ ଗୋଡ଼େଇ ଗୋଡ଼େଇ ପଶୁମାନଙ୍କୁ ଯେମିତି ମାଡ଼ ଦିଆଯାଏ ଘଉଡ଼ି ଦିଆଯାଏ ଠିକ୍ ସେଭଳି ମଣିଷଙ୍କ ଉପରେ ସେ ଅତ୍ୟାଚାର ହୋଇଛି, ଅହେତୁକ ବଳ ପ୍ରୟୋଗ କରାଯାଇଛି ଏବଂ ସବୁଥିରୁ ବ୍ରହ୍ମନ ହେଲା ଗତକାଲି ମାନବ ଅଧିକାର ଦିବସ ଥିଲା। ରାଜ୍ୟ ସରକାର ମାନବ ଦିବସ ଅଧିକାର ମନାଉଛନ୍ତି, ହ୍ୟୁମାନ ରାଇଟ୍ କମିଶନ ତାଙ୍କର ଚେୟାରମ୍ୟାନଙ୍କ ନେତୃତ୍ୱରେ ପାଳନ କରୁଛନ୍ତି ହ୍ୟୁମାନ ରାଇଟ୍ସ ଡେ। ସେହି ସମୟରେ ମଣିଷକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଓଡ଼ିଶା ପୋଲିସ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆପଣମାନେ ସମସ୍ତେ ଦେଖିଛନ୍ତି, ତାର ସବୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି ଯେଉଁଥିରୁ ସ୍ପଷ୍ଟ ହୋଇଯିବ ଯେ ପୋଲିସ କିଭଳି ଭାବରେ ବ୍ୟବହାର କରିଥିଲା। ବୋଧହୁଏ ଯେଉଁମାନେ ଦାୟିତ୍ୱରେ ଥିଲେ ପୋଲିସ ବିଭାଗର ସେମାନେ ଏକରେ କ୍ରିମିନାଲ ପ୍ରୋସିଜିଅର କୋଡ୍ ପଢ଼ିନାହାନ୍ତି, ଆଇନ ପଢ଼ିନାହାନ୍ତି କିମ୍ବା ଆଇନ ପଢ଼ିକରି ବୁଝିଥିଲେ ମଧ୍ୟ ସରକାରୀ ଚାପରେ ବେଆଇନ କାମ କରିଛନ୍ତି। କୌଣସି ସମୟରେ ମୁଁ ଯେତେ ସମୟ ଥିଲି କି ପରବର୍ତ୍ତୀ ସମୟରେ ଯାହା ସବୁ ଟିଭି ମାଧ୍ୟମରେ ଦେଖିଛି କି ଆମର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ସ୍ପଷ୍ଟ କହିଥିଲେ କୌଣସି ମାଜିଷ୍ଟ୍ରେଟ୍ ମାଇକ୍ରେ ଆନାଉନ୍ସ କରିନାହିଁ ଡିକ୍ଲାରିଂ ଦି ଆସେମ୍ବ୍ଲି ଅନ୍ଲଫୁଲ୍। ସେକ୍ସନ୍ 129 କ୍ରିମିନାଲ ପ୍ରୋସିଜିଅର କୋଡ୍ ଅନୁସାରେ ଯଦି କୌଣସି ଆସେମ୍ବ୍ଲି ଅନ୍ଲଫୁଲ୍ ହେଲା, ସମାବେଶ ଯଦି ବେଆଇନ ହେଲା, ତାହେଲେ ମାଜିଷ୍ଟ୍ରେଟ୍ ସେଠି ଘୋଷଣା କରିବେ, ସମସ୍ତେ ଶୁଣିଲା ଭଳିଆ ଘୋଷଣା କରିବେ ଯେ ଇଏ ସମାବେଶକୁ ବେଆଇନ ଘୋଷଣା କରାଗଲା, ତୁରନ୍ତ ଜାଗା ଛାଡ଼ି ଚାଲିଯାଅ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବ ବିସ୍ତୃତ ଭାବରେ ସେ ସେକ୍ସନ୍ 129ରେ ଦିଆଯାଇଛି। ମାଜିଷ୍ଟ୍ରେଟ୍ କେଉଁଠି ଥିଲା ତ ମୁଁ ଜାଣିନାହିଁ, ହୁଏତ ଲୁଚିକିରି କେଉଁଠି ଥିବେ କି ଅଜାଣତରେ ଥିବେ, କିନ୍ତୁ ମାଇକ୍ରେ ଆନାଉନ୍ସ କରିବା ମୁଁ ଶୁଣିନାହିଁ କିମ୍ବା ମୋ ଦୃଷ୍ଟିକୁ ଆସିନାହିଁ, କାହିଁକି ସମସ୍ତେ ଯେମିତି ଶୁଣିପାରିବେ ସେଭଳିଆ ଆନାଉନ୍ସମେଣ୍ଟ ଯଦି ନ ହେବ କାଗଜରେ ଖାଲି ଲେଖିଦେଲେ ସେଇଟା ହେଉଛି ଫର୍ଜରୀ, ଜାଣି ଶୁଣିକରି କାଗଜ ତିଆରି କରିଛନ୍ତି ଏବଂ ଯଦି ବାରମ୍ବାର ଚେଷ୍ଟା ସତ୍ତ୍ୱେ ସମାବେଶ ଅଣାୟତ୍ତ ହୋଇଗଲା ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରାଯିବ, ମିନିମମ୍ ଫୋର୍ସ ୟୁଜ୍ କରାଯିବ ତାଙ୍କୁ ଘଉଡ଼ାଇବା ପାଇଁ। ପ୍ରଥମ କଥା ହେଲା ଯଦି ଅନ୍ରୁଲି କ୍ରାଉଡ଼ ଥିବେ ପାଣି ମାରିକରି ୱାଟର୍ କ୍ୟାନନ୍ ମାଧ୍ୟମରେ ତାଙ୍କୁ ସେଠି ଘଉଡ଼ାଇ ଦିଆଯିବ, ଯଦି ନ ହେବ କାହାକୁ ଆରେଷ୍ଟ ବି କରାଯାଇପାରେ ପ୍ରିଭେଣ୍ଟିଭ ମେଜର ହିସାବରେ, ଏବଂ ଯଦି ବି ଲାଠି ଚାର୍ଜ ଲାଗି ଅର୍ଡ଼ର ଦେବେ ମାଜିଷ୍ଟ୍ରେଟ୍, ମୁଁ ତ ବୁଝୁଥିଲି କାଲି କି
କିଛି ପୁଲିସ ବନ୍ଧୁମାନଙ୍କ ଠାରୁ ସେଭଳିଆ କୌଣସି ଅର୍ଡ଼ର ମାଜିଷ୍ଟ୍ରେଟ୍ ଦେଇନାହାନ୍ତି ଲାଠି ଚାର୍ଜ କରିବା ପାଇଁ। ଲାଠି ଚାର୍ଜ କଲେ ବି ଲାଠି ଦେଖେଇ ଭୟ ଦେଖାଇ ସଞ୍ଚାର କରି ତାଙ୍କୁ ଘଉଡ଼ି ଦେଇହେବ, କିନ୍ତୁ ହଠାତ୍ ବାଡ଼ି ଧରିକରି ଅଣ୍ଟା ଉପରକୁ ମାରିବା ଉଦ୍ଦେଶ୍ୟରେ ମୁଣ୍ଡ ଫଟେଇବା ଇଏ କେଉଁ ଆଇନରେ ବ୍ୟବସ୍ଥା ନାହିଁ। ଅତି ସାଂଘାତିକ ହେଲେ ପୁଲିସ ଫାୟାରିଂ ଅର୍ଡ଼ର ଦେଇଥାଏ, ଅତି ସାଂଘାତିକ ଅବସ୍ଥା ହେଲେ। ଏବଂ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ଦଳ ହୋଇଛି, ଯେଉଁଟା ଆଜି ସରକାରୀ ଦଳ ଓଡ଼ିଶାରେ, ନବୀନ ବାବୁ ତାଙ୍କର ବାପା କଥା ମନେ ପକାନ୍ତୁ। ସେ କହିଥିଲେ ଗୁଳି ମୋ ମୁଣାରେ ବନ୍ଧୁକ ପୁଲିସ ହାତରେ, ଫାୟାରିଂ ପାଇଁ ସେ କେବେ ଅର୍ଡ଼ର ଦେଉନଥିଲେ। ଏ ଭୁବନେଶ୍ୱର ଘଟଣା, ପୁରୁଣା ଭୁବନେଶ୍ୱର ଯେତେବେଳେ ଇଏ ପୁରୁଣା ଆସେମ୍ବଲି ଯେତେବେଳେ ଥିଲା ଭୁବନେଶ୍ୱରରେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲେ, ପିଲାମାନେ ପୁରେଇ ଦେଉଥିଲେ ଆସେମ୍ବଲି ବିଲ୍ଡିଂ, କିନ୍ତୁ ଫାୟାରିଂ ଅର୍ଡ଼ର ଦେଇନଥିଲେ। ସେତେବେଳେ ବୀରେନ ମିତ୍ର କହିଥିଲେ ଇଏ ଘର ପୋଡ଼ିଗଲେ ଆଉ ଗୋଟେ ଘର ତିଆରି ହେବ, ମୋ ପିଲାମାନେ ଯଦି ମରିଯିବେ ତାଙ୍କୁ କ'ଣ ଜୀବନଦାନ ଦେଇହେବ? ଦ୍ୟାଟ୍ ଇଜ୍ ଡେମୋକ୍ରାସି, ଦ୍ୟାଟ୍ ଇଜ୍ ଦି ଗ୍ରେଟ୍ କ୍ୱାଲିଟି ଅଫ୍ ଏ ଲିଡର। କିନ୍ତୁ ଓଡ଼ିଶା ଯେଉଁ ସରକାର ଚାଲିଛି ତାର ଯିଏ ନେତୃତ୍ୱ ନେଉଛନ୍ତି, ଠିକ୍ ଓଲଟା ମାରପିଟ କରିକିରି ଧୁମଧଡ଼କା କରିକିରି ସମସ୍ତଙ୍କୁ ଭୟଭୀତ କର, ଦରକାର ପଡ଼ିଲେ ମାରିଦିଅ, ପଶୁ ଭଳିଆ ବ୍ୟବହାର କର, ଇଏ ସର୍ବଦା ନିନ୍ଦନୀୟ। ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛୁ ଜୁଡ଼ିସିଆଲ ଏନକ୍ୱାରି କରାଯାଉ, ଆଡମିନିଷ୍ଟ୍ରେଟିଭ ଏନକ୍ୱାରି କରାଯାଉ। କାଲି ମୁଁ ଟେଲିଫୋନରେ କଥା ହୋଇଥିଲି କମିଶନର ପୋଲିସଙ୍କ ସାଙ୍ଗରେ, ସେ ଯାଇଥିଲେ କଟକ, ଭୁବନେଶ୍ୱରରେ ଉପସ୍ଥିତ ନଥିଲେ। ଯିଏ ଉପସ୍ଥିତ ଥିବା କଥା ନେକ୍ସଟ ଇନ୍ ରାଙ୍କ, ଦୁର୍ଭାଗ୍ୟ ସେ କହୁଛନ୍ତି ମୁଁ କିଛି ଜାଣିନାହିଁ। ତାର ଅର୍ଥ କ'ଣ? ଯାହାର କର୍ତ୍ତବ୍ୟ ଜାଣିବା ସେ ଜାଣିବା ପାଇଁ ବାଧ୍ୟ, ଜାଣିନାହିଁ ବୋଲି କହିଦେଲେ ହେବ ନାହିଁ। ଜଣେ କମାଣ୍ଡର ଇନ୍ ଚିଫ୍ ଥିବ ଆର୍ମିର, ସେ କହିବ ମୁଁ ଜାଣିନାହିଁ ଆମର ସବୁ ସୈନ୍ୟକୁ କିଏ ଜଣେ ମାରିଦେଲା। ଆଇଦର ୱେ ହି ଡିଜର୍ଭସ୍ ଟୁ ବି ସେକ୍ଟ। ଏବଂ କମିଶନର ପୁଲିସ ମୋତେ ଏସିଓର କରିଛନ୍ତି ଯେ ପୁଲିସ ଏକ୍ସେସ୍ ଏନକ୍ୱାରି କରାଯିବ ଏବଂ ଆକ୍ସନ୍ ନିଆଯିବ। କାଲି ଘଟଣାରେ ପୁଲିସ କଣ୍ଡକ୍ଟ ବେଶୀ ଇନକ୍ୱାରି କରିବାର ଆବଶ୍ୟକତା ନାହିଁ, କାହିଁ ସବୁଯାକ ରେକର୍ଡ଼ ଆଣିକରି ଅଛି, ସବୁ ଦିଶୁଛି, ସବୁ ଦିଶୁଛି, କେଉଁଟା ଆଉ ବାକି ନାହିଁ। ଜଣେ ଯଦି କହିଦେବ ଟମାଟୋ ଫୋପାଡ଼ି ଦେଲେ ଅନ୍ନା ମାଡ଼ ହେଲା, ଅତେ ଆମକୁ ବାଡ଼େଇବା ପାଇଁ ଆମେ ବାଧ୍ୟ ହେଲୁ। ଆପଣଙ୍କ ପାଖରେ ସବୁ ଗୁଗୁଲ୍ସ ଥିବ, ଗୁଗୁଲ୍ସରୁ ଟିକେ ଚେକ୍ କରିଦେବେ, ଅଧିକା ମୁଁ କହିବା ଦରକାର ନାହିଁ, ଗୁଗୁଲ୍ସରୁ ଚେକ୍ କରିଦେବେ ଯେ ଅଣ୍ଡା ଫୋପାଡ଼ିଲେ ଦୋଷାବହ କି, ଏବଂ ଯଦି ଦୋଷାବହ କେଉଁ କ୍ଷେତ୍ରରେ ସେଟା ଦୋଷାବହ। ବେଶୀ ହେଲେ ଆପଣ ପାଇବେ ପଚା ଅଣ୍ଡା ହୋଇଥିବ, ଗାଡ଼ି ଉପରେ ଯଦି ପଡ଼ିଯିବ ସେ ଗାଡ଼ିର କିଛି ଇଞ୍ଜୁରି ହେବ, କେଉଁ ସମ୍ପତ୍ତି ଉପରେ ଯଦି ନ ପଡ଼ିକରି କିମ୍ବା ପଡ଼ିକରି କିଛି ଡ୍ୟାମେଜ୍ ନ କରେ ତାହେଲେ ବି ସେଟା ଅଫେନ୍ସ ନୁହେଁ। ଏବଂ ଗୁଗୁଲ୍ସରେ ଫାଷ୍ଟ କେସ୍ ସାଇଟ୍ କରାଯାଇଛି ଲେଙ୍ଗୁ ମିଶ୍ର ଭର୍ସେସ୍ ଦି ଷ୍ଟେଟ୍ ଅଫ୍ ଓଡ଼ିଶା, ବରଗଡ଼ର ଘଟଣା। ସେତେବେଳେ ମାନ୍ୟବର ହାଇକୋର୍ଟ କହିଛନ୍ତି ଇଫ୍ ଦି ଡୋମିନେଣ୍ଟ ଇଣ୍ଟେନ୍ସନ୍ ଅଫ୍ ଦି ଏକ୍ୟୁଜ୍ ଇଜ୍ ନଟ୍ ଟୁ କିଲ୍ ଅର୍ କଜ୍ ହର୍ଟ ବଟ୍ ଇଜ୍ ଟୁ ପ୍ରୋଟେଷ୍ଟ ଦେନ୍ ଇଟ୍ ଇଜ୍ ନୋ ଅଫେନ୍ସ, ସ୍ପଷ୍ଟ ଭାବରେ କହିଛନ୍ତି ଓଡ଼ିଶା ହାଇକୋର୍ଟ। ସେ ଆଇନ ତର୍ଜମା କରିକିରି ଭାରାକ୍ରାନ୍ତ ମୁଁ କରିବା ପାଇଁ ଚାହିଁନି ଆପଣମାନଙ୍କୁ, କିନ୍ତୁ ମୋଟାମୋଟି ଭାବରେ କହିବି ଆଇନରେ ବ୍ୟବସ୍ଥା ନାହିଁ ଗୋଡ଼େଇ ଗୋଡ଼େଇ ପିଟିବା। କାଲି ଯେଉଁ ପରିସ୍ଥିତି ଥିଲା
ଆଇନରେ ନାହିଁ, ମୁଣ୍ଡରେ ଫିଟିକରି ମୁଣ୍ଡ ଫଟେଇବା, ଆଇନରେ ବ୍ୟବସ୍ଥା ଅଛି। ଯଦି ଆସେମ୍ବଲି ଅନଲଫୁଲ ହୁଏ, କଣ୍ଟ୍ରୋଲ ବାହାରେ ଚାଲିଯାଏ, ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରିବେ, ମିନିମମ୍ ଫୋର୍ସ ୟୁଜ୍ କରିବେ। ଏବଂ ସବୁଥିରୁ ସାଂଘାତିକ ଗଣତନ୍ତ୍ର ରାଷ୍ଟ୍ରରେ କଂଗ୍ରେସ ଅଫିସ ଭିତରକୁ ପୋଲିସ ପଶିଛି, କାହାର ଅନୁମତି ନେଇକରି ପଶିଛି? ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ହ୍ୱାର୍ ଦି କନଷ୍ଟିଟ୍ୟୁସନ୍ ପ୍ରିଭେଲ୍ସ, ପୋଲିସ ହାଜ୍ ନୋ ରାଇଟ୍ ଟୁ ଏଣ୍ଟର ଇନ୍ ଟୁ ଦି ଅଫିସ ଅଫ୍ ଏ ପଲିଟିକାଲ ପାର୍ଟି, ଏ ରେକଗ୍ନାଇଜ୍ ପଲିଟିକାଲ ପାର୍ଟି, ଅନ୍ଲେସ୍ ଡେଡ୍ଲି କ୍ରିମିନାଲ୍ସ ହାଭ୍ ଟେକନ୍ ସେଲ୍ଟର ଇନ୍ସାଇଡ୍ ଦି ଅଫିସ। ଛୁଟିଆ କିଛି ଯଦି କାହା ନାଁରେ ୱାରେଣ୍ଟ ଥିବ, କ'ଣ ହେବ? ସେମାନେ ପାର୍ଟି ଅଫିସକୁ ଜଣାଇଦେବେ, ପରମିସନ୍ ନେବେ, ଭିତରକୁ ପଶିବେ। ଇଏ ତ ପାର୍ଟି ଅଫିସରକୁ ଭିତରକୁ ପଶି ମୁଁ ଦେଖିଥିଲି କବାଟ ଉପରେ ଲାତ ମାରୁଛନ୍ତି ଭାଙ୍ଗିଦେବା ପାଇଁ। କେଉଁଥିପାଇଁ? ଟୁ ପ୍ରିଭେଣ୍ଟ ଅନରୁଲି କ୍ରାଉଡ଼। ଜଣେ ଯଦି ଆସିକରି ଘରେ ଲୁକିଦେଲା, ପୋଲିସର ବର୍ବରତା ଦେଖିକରି ତାକୁ ଯଦି ମାରିବା ପାଇଁ ଉଦ୍ୟମ ଜଣେ କରୁଥିବ, କବାଟ ଭାଙ୍ଗିବ, ତା ମୁଣ୍ଡରେ ବାଡ଼େଇବ, ଯେଉଁଥିରେ କି ହି ୱିଲ୍ ବି ଲାଇବଲ୍ ଟୁ ବି ପନିଶ୍ ଅଣ୍ଡର ସେକ୍ସନ୍ 307 IPC ଆଟେମ୍ପ୍ଟ ଟୁ କମିଟ୍ ମର୍ଡ଼ର। ଏବଂ ସେହି ଦଫାରେ ପୋଲିସ ଆଡମିନିଷ୍ଟ୍ରେସନର ଯିଏ ମୁଖ୍ୟ ଥିଲେ, କଣ୍ଟ୍ରୋଲିଂ ଅଫିସର ଥିଲେ, ତାଙ୍କ ବିରୁଦ୍ଧରେ 307 ଦଫାରେ ଏବଂ ହାଉସ୍ ଟ୍ରେସ୍ପାସ୍ ପାଇଁ କେସ୍ ହେବା କଥା, ପନିଶମେଣ୍ଟ ହେବା କଥା। ଇମିଡ଼ିଏଟଲି ଦେ ସୁଡ୍ ବି ସସ୍ପେଣ୍ଡେଡ଼। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ କହିବି, ଯେଉଁ ପିଲାମାନେ ଗୁରୁତର ଆଘାତ ପାଇଛନ୍ତି ଏବଂ ମାନସିକତା ଯନ୍ତ୍ରଣା ପାଇଛନ୍ତି, ତାଙ୍କୁ ରାଜ୍ୟ ସରକାର କମ୍ପେନ୍ସେସନ୍ ଦେଉ। ଏବଂ ଇନ୍ ଦି ମିନ୍ ଟାଇମ୍ ଆମେ ପ୍ରସ୍ତୁତ ମଧ୍ୟ ହୋଇଛୁ, ହ୍ୟୁମାନ ରାଇଟ୍ କମିଶନର ଦ୍ୱାରସ୍ଥ ହେବା ପାଇଁ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ତାର ଚେୟାରମ୍ୟାନ୍ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡିତ କରିବେ, ଯାହା ଉପରେ ଅତ୍ୟାଚାର କରାଯାଇଛି ତାକୁ କ୍ଷତିପୂରଣ ଦେବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେବେ। ଧନ୍ୟବାଦ, ଥ୍ୟାଙ୍କ ୟୁ। ବୋଧ ହୁଏ ଦିଆଯାଇଥିବ, ରିପୋର୍ଟ ଦିଆଯାଇଛି। ମୁଁ ତ ଡାଇରେକ୍ଟଲି କଥା ହେଇଛି କମିଶନର ଅଫ୍ ପୋଲିସ ସାଙ୍ଗରେ, ସିଏ ମୋତେ ପ୍ରତିଶ୍ରୁତି ଦେଲେ ଆମେ ଇନକ୍ୱାରି କରିବୁ। ତାପରେ ସେ ନଥିଲେ ବୋଲିକରି ତାଙ୍କ DCP ପଠାଇଲେ, ସେ ଇନକ୍ୱାରି କରିବି ବୋଲି ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଧାରଣା ଦେଇଥିଲେ ରୋଡ଼ ଉପରେ, ତାପରେ ସେମାନେ ଉଠିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦିଓ ସଠିକ ତଥ୍ୟ ମୁଁ ପାଇନାହିଁ, ଜଣେ ହିଅର୍ ସେ କହିପାରେ, ପୋଲିସ ତାର ଇନକ୍ୱାରି ଆରମ୍ଭ କଲାଣି ଏବଂ ଆବଶ୍ୟକ ହେଲେ ଆମେ ଯାଇକରି କମିଶନର ପୋଲିସ ପାଖରେ ମଧ୍ୟ ଆଲୋଚନା କରିବୁ, କ'ଣ ପଦକ୍ଷେପ ନେଇଛନ୍ତି ପଚାରିବୁ ଏବଂ ଯେମିତି ଉଚିତ ପଦକ୍ଷେପ ନେବେ ତାର ବ୍ୟବସ୍ଥା କରିବେ। ଯଦି ନ ହୁଏ ଗାନ୍ଧୀଜୀଙ୍କର ଚିନ୍ତାଧାରା ଧରି ଶାନ୍ତିପୂର୍ଣ୍ଣ ଭାବରେ ତ ଆମେ ଆନ୍ଦୋଳନ କରିବୁ ହିଁ କରିବୁ, କିନ୍ତୁ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ ପୋଲିସ ଉପରେ ଏବଂ ଶାସନ ପ୍ରଶାସନ ପୋଲିସ ଉପରେ ଯେତେବେଳେ ଆସ୍ଥା ତୁଟିଯାଏ ଲୋକଙ୍କର, କ'ଣ ହେଉଛି ମାଓବାଦୀ ଅଞ୍ଚଳରେ ଆପଣମାନେ ଜାଣିଥିବେ, ତାର ପୁନରାବୃତ୍ତି ନ ହେଉ, ସେଭଳି ଅବସ୍ଥା ନ ଆସୁ ଓଡ଼ିଶାରେ, ସେଥିପାଇଁ ପୋଲିସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସତର୍କ କରିଦେଉଛୁ। ଆଜ୍ଞା, ଗତକାଲି ସାତ ମାସ ଚାଲିବ ମାରଟା କଂଗ୍ରେସ ଦଳ ଭିତରକୁ ଏତେ ସାହସ।
ଏତେ ସାହସ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଗୋଟେ ପଲିଟିକାଲ ପାର୍ଟି ଅଫିସକୁ ପୋଲିସ ପଶିବା ପାଇଁ ସାହସ କରିବ? ମୁଁ ବି କିଛି ଦିନ ଥିଲି ଆଡମିନିଷ୍ଟ୍ରେସନରେ ମିନିଷ୍ଟର ଲ ହିସାବରେ, ମୁଁ ଜାଣିଛି କେମିତି ସବୁ କାମ ହୁଏ, କେମିତି ସବୁ କାମ ହୁଏ। ବିଜୁ ବାବୁଙ୍କୁ ଆସେମ୍ବଲି ସେକ୍ରେଟାରିଏଟ ଭିତରେ ମାଡ଼ ହେଲା, ବିଜୁ ବାବୁଙ୍କୁ ସେକ୍ରେଟାରିଏଟ ଭିତରେ ମାଡ଼ ହେଲା। ଡିଡି ବିହେଭ ଦିସ୍ ୱେ? ଯେତେବେଳେ କିଛି କର୍ମଚାରୀଙ୍କୁ ଆରେଷ୍ଟ କରି ନିଆଗଲା, ବିଜୁ ବାବୁ ମୋତେ କହିଥିଲେ ୱାଇ ଦେ ହ୍ୟାଭ୍ ବିନ୍ ଆରେଷ୍ଟେଡ୍, ଲେଟ୍ ଦେମ୍ ବି ରିଲିଜ୍ ଫୋର୍ଥ ୱିଥ୍। ବଲାଙ୍ଗୀରରେ ମୁଁ ଦେଖିଛି ବିଜୁ ବାବୁଙ୍କୁ ରାଜେନ୍ଦ୍ର ପାର୍କରେ ଭାଷଣ ଦେଉଥିଲେ, ତାଙ୍କ ଉପରେ ଢେଲା ମାଡ଼ ହେଲା, ରକ୍ତାକ୍ତ ହୋଇଦେଲେ, ତାଙ୍କୁ କିଏ ଯାଇକିରି ଯଦି ଛିଡ଼ା ହେଉଥିଲା ଆଗରେ ତାକୁ ଘଉଡ଼ି ଦେଉଥିଲେ। ସେକେଣ୍ଡ ଟାଇମ୍ ଚିଫ୍ ମିନିଷ୍ଟର ହେଲାବେଳକୁ କଳାହାଣ୍ଡିରେ ମାଡ଼ ହେଲା, ନାକ ଫାଟିଗଲା, ପୋଲିସକୁ ଡାକିକିରି କହିଲେ ଡୋଣ୍ଟ ଆରେଷ୍ଟ ଏନିବଡି। ଦ୍ୟାଟ୍ ଇଜ୍ ଦି ଅର୍ ଦ୍ୟାଟ୍ ସୁଡ୍ ବି ଦି କ୍ୱାଲିଟି ଅଫ୍ ଏ ଚିଫ୍ ମିନିଷ୍ଟର। ୱେନ୍ ୟୁ ଆର୍ ଅଲ୍ ପାୱାରଫୁଲ୍, ୟୁ ସୁଡ୍ ୟୁଜ୍ ମିନିମମ୍ ଫୋର୍ସ। ଆଜ୍ଞା, ଆଜ୍ଞା, ଆପଣମାନେ ଯଦି ଗୋଟିଏ ଫଟୋ ରଖିଛନ୍ତି, ଗୋଟିଏ ଫଟୋ ରଖିଛନ୍ତି କୌଣସି କଂଗ୍ରେସର ପିଲା କି ନେତା କି ଲୋକ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିଲେ, ତା ଏଗେନଷ୍ଟ ତ ଇମିଡିଏଟ୍ ଆକ୍ସନ୍ ନେବେ, ଆଣ୍ଡ ୱି ହାଭ୍ ନୋ ସିମ୍ପାଥି ଫର୍ ହିମ୍। ଏଠି ଆମେ କହିବୁ ତୁମେ କିଛି ଆଇନ ଉଲ୍ଲଙ୍ଘନ କର ନାହିଁ, ତୁମେ ହିଂସାର ଆଶ୍ରୟ ନିଅ ନାହିଁ, ଆମ କଥା ନ ମାନି ଯଦି କିଏ କିଛି କଲା, ହି କାଣ୍ଟ ବି ଏ କଂଗ୍ରେସ ମ୍ୟାନ୍। ନିଆଁ ଜଳୁଛି ପୋଲିସର, ବହୁତ କଥା ଆମେ ଜାଣିଛୁ। ଆଜ୍ଞା, ମୁଁ ଏକ୍ୟୁଜ୍ଡ ମାନଙ୍କୁ ଡିଫେଣ୍ଡ କରିକିରି ମୋର ଦିନ ଯାଇନି, ସରକାରୀ ଓକିଲ ବି ହେଇ ବହୁତ ଦିନ ଥିଲି ମୁଁ। ପୋଲିସ କ'ଣ କରେ ଜଣା, ଯାହାକୁ ଅସୁବିଧାରେ ପକାଇବାକୁ ହେବ ତା ପକେଟରେ ଧରିକିରି ଯିବ ଗଞ୍ଜେଇ, କି ଆଉ ଜଣେ କିଛି ଜିନିଷ ଚୋରି ଜିନିଷ ଘର ଭିତରେ ବୁଲିଲା ବେଳକୁ ଫୋପାଡ଼ି ଦେବ, ତାକୁ ସିଜ୍ କରିଦେବ। କିଏ କହିବ ପୋଲିସ ବାଲା ସେଟା ଆରେଞ୍ଜ କରିଥିଲେ ଏବଂ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଲିଭିଗଲା ସେଇଟା? ତ କଂଗ୍ରେସ ପତାକା ହିଁ କଂଗ୍ରେସ ପିଲା ଲିଭାଇଛନ୍ତି ଜିଲ୍ଲା କିଲ୍ଲାରେ ଷ୍ଟାର୍ଟିଂ ହେଲାବେଳେ ମିଡ଼ିଆରେ କହିଛି ହେଲେ। ଆପଣମାନେ ସବୁଯାକ ରେକର୍ଡ କରିଛନ୍ତି, ନିଡ଼ସ ନୋ ଏକ୍ସପ୍ଲାନେସନ୍। ଆଇ କ୍ୟାନ୍ ଓନ୍ଲି ସେ କୌଣସି କଂଗ୍ରେସ ଲୋକ ଏହା କରିନାହିଁ, ଯଦି କରିଛନ୍ତି ତାର ଫୁଟେଜ୍ ଦେଖାନ୍ତୁ, ପ୍ରମାଣ କରନ୍ତୁ ସେ କଂଗ୍ରେସ ଲୋକ। ଯେତେ ଜଣ ଖାଲି ଦୌଡ଼ିଛନ୍ତି ଦ୍ୟାଟ୍ ମି ହେଭ୍ ଏନ୍ ଏକ୍ସକ୍ୟୁଜ୍, କିନ୍ତୁ ଯେଉଁଠି ଫୋର୍ସ ୟୁଜ୍ କରିଛନ୍ତି, ଲାଠିରେ ବାଡ଼େଇଛନ୍ତି, ବିଶେଷ କରି ମୁଣ୍ଡ ଉପରେ ଲାଠିରେ ବାଡ଼େଇଛନ୍ତି, ତା ବିରୁଦ୍ଧରେ ଯଦି ପୋଲିସ ଆକ୍ସନ୍ ନେବ ନାହିଁ, ତେନ୍ ଦି ପୋଲିସ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଦି ଚିଫ୍ ମିନିଷ୍ଟର ୱିଲ୍ ଫେସ୍ ଦି ମ୍ୟୁଜିକ୍।